ଥିଲୁ ସେତେବେଳେ ପଢ଼ୁଥିଲୁ ରଜ ଆରେ ଯେ କେଉଁଠୁ କେତେବେଳେ କିଏ ଆରେ ଯେ ଓ କଲା ସେଇଟା ତ ଆମକୁ ଜଣା ନାହିଁ। କାହିଁକି ଅନୁଷ୍ଠାନ ବାଲା ଯେଉଁ ଅନୁଷ୍ଠାନ ସାମ୍ବାଦିକ ଯେଉଁ ଲୁଗା ଦୋକାନୀ କପଡ଼ା ଦୋକାନୀ ଯେଉଁ ଅନୁଷ୍ଠାନ ମାନେ ତାକୁ ଆରେ ଯେ ଓ କରୁଛନ୍ତି ସେମାନେ ଲାଙ୍ଗୁଏଜଟା କେଉଁଠୁ ଆଣିଲେ ବି ଆମେ ଜାଣିନୁ। କିନ୍ତୁ ଆମେ ତ ଛୋଟ ପାଠ ପଢ଼ୁଥିଲୁ ରଜକୁ ଆରେ ଯେ କରୁଥିଲୁ। ରଜ ହେଉଛି ଓଡ଼ିଶାର ଗୋଟେ ସବୁଠାରୁ ବଡ଼ ପର୍ବ। ତେଣୁକରି ମୋର ଅନୁରୋଧ ତାକୁ ଯେମିତି କିଛି ମାନେ ଖରାପ ନ କରାଯାଉ ବା ରଜର ପ୍ରୋନାଉନ୍ସିଏସନ୍କୁ ଠିକ୍ କରାଯାଉ। ରଜର ପ୍ରୋନାଉନ୍ସିଏସନ୍ ଆରେ ଯେ ହେବା ଦରକାର। ଆକ୍ଚୁଆଲି ଦେଖନ୍ତୁ ଆମେ ଯଦି ଏବେଠୁ ସଚେତନ ନ ହେବା ତାହେଲେ ଆଗକୁ ଏଇଟା ଆଉ କୌଣସି ରାଜ୍ୟ ଲୋକ ବି ଦାବି କରିପାରନ୍ତି କି ଏଇଟା ଆମ ଫେଷ୍ଟିଭାଲ୍। ଯେମିତି ରସଗୋଲା ସହିତ ହେଲା, ନିଶ୍ଚିତ ବହୁତ ଅଲଗା ଷ୍ଟେଟ୍ ବାଲା କହିଲେ ଏଇଟା ଆମର ରସଗୋଲା, ତାକୁ ନେଇ ଆମେ ହାଇକୋର୍ଟରେ ପହଞ୍ଚିଲୁ। ଏମିତି ନ ହେଉ କି ରଜ ପାଇଁ ଆମେ ନିଜର ପର୍ବ ପାଇଁ ଯାଇ ହାଇକୋର୍ଟର ଦ୍ୱାରସ୍ଥ। ଏହି ଅଭିଯାନକୁ ରୁଦ୍ରପ୍ରସନ୍ନ ମହାନ୍ତି 10 ତାରିଖରେ ଷ୍ଟାର୍ଟ କରିଥିଲେ, ମେ 10ରେ। ତାଙ୍କ ସହିତ ଆମେ ସାମିଲ ହେଇଥିଲୁ। ମେ 10ରେ ଅଭିଯାନକୁ ଷ୍ଟାର୍ଟ କରିଥିଲୁ କଳା ମନ୍ଦିର ସମ୍ମୁଖରେ ଆମର ଶହୀଦ ନଗରରେ। ଆଉ ଏ ଅଭିଯାନ ଆମର କୌଣସି ଅନୁଷ୍ଠାନ ବିରୋଧରେ ନୁହେଁ। ଏ ଅଭିଯାନ ଆମର ଭାଷା ସୁରକ୍ଷାକୁ, ଆମର ସଭ୍ୟତା ସଂସ୍କୃତି ଓ ଭାଷାକୁ ବଜାୟ ରଖିବା। ସେଦିନ ଆମେ ଗୋଟେ ସ୍ଲୋଗାନ ଫାଇନାଲ୍ କରିଥିଲୁ ଏହି ଅଭିଯାନ ପାଇଁ, ଆମ ଆଚରଣ ଆମ ଉଚ୍ଚାରଣ ଆମରି ଭାଷାରେ ଆମ ବିଜ୍ଞାପନ। ବିଜ୍ଞାପନ ଆମ ନିଜ ଭାଷାରେ ହେବା ଦରକାର।